ଯେମିତି ଭଲ ଗାଆନ୍ତି ଗପ କରିବାରେ ବି ସେତିକି ମାହିର ସମ୍ ଗପୁଡ଼ି ସିଙ୍ଗର ଓକେ ଗପୁଡ଼ା ବି ହେଇପାରନ୍ତି ରାଇଟ୍ ଭାରି ସାଙ୍ଗ କରିବାରେ ସିଲେକ୍ଟିଭ କିନ୍ତୁ ମୋ ପାଇଁ ପୁରା ଟକ୍ଟିଭ ମାନେ ମୋ ସହିତ କଥା ହୁଅନ୍ତି ବେଶୀ ସିଏ ସିଙ୍ଗର କି ହିରୋଇନ୍ ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଓକେ ତାମାନେ ଫ୍ୟାସନିଷ୍ଟା ଓକେ ସିଏ ଭାବିଥିଲେ ସିଏ ପାଳି ତ କିନ୍ତୁ ବାହାରିଲେ ଷ୍ଟାର କିଡ୍ କିଏ ତାଙ୍କୁ କୁହେ ସୁନୟନା ତ ପୁଣି କିଏ ତାଙ୍କୁ କହେ ଓ ବେବି ଓ ବେବି ଓ ବେବି ସିଏ ଆଗରୁ ଅଲିଉଡ଼ର ସ୍ୱିଟ୍ ହାର୍ଟ ଥିଲେ କିନ୍ତୁ ଏବେ ଏବେ ପରଦେଶୀ ଚଢ଼େଇ ହୋଇ ଆସିବେ ଓ ଗଚ୍ଛା ବୁଝିଗଲି ଆକ୍ଚୁଆଲି ମାନେ ଏତେ ଟାଇମ୍ ହେଲାଣି ୱି ୱର୍ ପ୍ଲାନିଂ ଟୁ ମିଟ୍ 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 ଆଣ୍ଡ ଫାଇନାଲି ୱି ମେଟ୍ ଅନ୍ ଦିସ୍ ଶୋ ବସ୍ ଫର୍ଷ୍ଟ ତ ମୁଁ ବହୁତ ନର୍ଭସ୍ ବିକଜ୍ ଟକ୍ ଶୋ ଇଟ୍ସ ଏ ଟକ୍ ଶୋ ରାଇଟ୍ ଏବେ କ'ଣ କରେ ଆଚ୍ଛା ଫର୍ଷ୍ଟ କିଛି ଖାଇବା ଅର୍ଡର୍ କରେ ଆମ ଭେରି ଷ୍ଟାର୍ଭିଙ୍ଗ ମାନେ ପେପର୍ ଖାଇବାକୁ ଦେବେ ଆପଣ ଓକେ ଆଇ ଆମ୍ ସ୍କେର୍ଡ ଫିଲ୍ ଇନ୍ ଦ ବ୍ଲାଙ୍କ ଓକେ ଅନୁଭା ଯେବେ ତୁମର ଚୁଗଲି କରିବାକୁ ଇଚ୍ଛା ହୁଏ ଡ୍ୟାଶଙ୍କୁ ପ୍ରଥମେ ଫୋନ୍ କର ବହୁତ ଲୋକ ଅଛନ୍ତି ପ୍ରଜ୍ଞା ଅଛି ଅନ୍ତ୍ରା ଅଛି ଆଉ ସେ ଗପ ସରେନି ଏଣ୍ଡଲେସ୍ ତାପରେ ପୁଣି କହିବାକୁ ପଡେ କି ଘରେ ଡାକିଲେ ଡାକିଲେଣି ନାଇଁ ତାପରେ କିଛି ଟାଇମ୍ ପରେ ନିଜକୁ ଖରାପ ଲାଗେ କି ବହୁତ ବେଲାପନ୍ଥୀ ହେଇଗଲା ଏବେ ପ୍ଲିଜ୍ କିଛି କାମ କରିଦେବା ଯଦି ତୁମକୁ ଗୋଟେ ଦିନ ପାଇଁ କାହାକୁ ଡେଟ୍ କରିବାକୁ କୁହାଯାଏ ସେ ହେଲେ ଗୋଟେ ଦିନ ପାଇଁ ମୁଁ କାହିଁ ଡେଟ୍ କରିବି କାହାକୁ ବଟ୍ ସଚ୍ ଅ ୱେଷ୍ଟ ଅଫ୍ ଟାଇମ୍ ବଟ୍ ହୁ ନୋଜ୍ ଇଟ୍ସ ଇଟ୍ ମେ ବି ଅ ବ୍ଲାଇଣ୍ଡ ଡେଟ୍ କିଛି ବି ହେଇପାରେ ଭିକି କୌଶଲ ରିଲି ୟେସ୍ ଓକେ କ୍ୟାବ୍ରେ କୁଆଡ଼େ ଗଲାବେଳେ ଡ୍ରାଇଭରଙ୍କ ସବୁଠୁ ପ୍ରଶ୍ନ ହେଲା ସବୁଠୁ ଅଧିକା ମେ ବି ତମକୁ କୋଉ କ୍ୱେଶ୍ଚନଟା ଡ୍ରାଇଭର୍ସ ମାନେ ପଚାରନ୍ତି କି ତମେ ମେ ବି ତାଙ୍କୁ ପଚାର କି ଗୋଟେ ମ୍ୟାଡ଼ାମ୍ କ୍ୟାସ୍ ପେ କରିବେ ନା ପେଟିଏମ୍ ତ ଆଇ ଗେସ୍ ତମର ତ ନିଜର ଗାଡ଼ି ଥିବ ନା ତମେ ଅଛି ବଟ୍ ୱାଇ ୱୁଡ୍ ୟୁ ପ୍ରିଫର୍ କ୍ୟାବ୍ସ ଭୁବନେଶ୍ୱର ଟ୍ରାଫିକ୍ ଦେଖିଛ ଏଇଟା ମୁଁ ବୁଝିପାରୁଛି ଆକ୍ଚୁଆଲି କାର୍ ମେଣ୍ଟେନ୍ କରିକି ନିଜ କାର୍କୁ ରିସ୍କରେ ନେଇକି ଯିବାଠୁ ବେଟର୍ କ୍ୟାବ୍ରେ ପଳାଅ ମୋର ଗୋଟେ ପର୍ସନାଲ୍ ଡ୍ରାଇଭର୍ ଅଛି ବେବି ଏଇଟା ଅନ୍ କ୍ୟାମେରା ରୋଲ୍ ହେଉଛି ଲୁବି ଡୋଣ୍ଟ ସେ ଦ୍ୟାଟ୍ ନ ମାନେ ଆଜ୍ ଇନ୍ ହି ଇଜ୍ ମାଇ ଅଲ୍ ଟାଇମ୍ ଭେରି ସେଫ୍ ଡ୍ରାଇଭର୍ ଦାଟ୍ସ ଅ କମ୍ପ୍ଲିମେଣ୍ଟ ରିଲି ୟେସ୍ ଆଣ୍ଡ ବହୁତ ବଢ଼ିଆ ଗାଡ଼ି ଚଲାଏ ମାନେ ମୋ ମା ମାନେ ବହୁତ ଭଲ ପାଏ ହଁ ଏଭ୍ରିବଡି ଯେଉଁମାନେ ବି ଜାଣିନଥିବେ ବଟ୍ ୱାନ୍ ଥିଙ୍ଗ୍ ଆଇ ଲଭ୍ ବେବି ଓକେ ମାଇ ବେବି ମୁଁ ଏତେ ଭଲ ପାଏ ତାଙ୍କୁ ମୁଁ ସେଇ ଗୀତରେ ମାନେ ସେଇ ୱାର୍ଡକୁ ନେଇକି ଗୀତ ବି ଗାଇଦେଇଛି ସି ହଁ ଆକ୍ଚୁଆଲି ସେଇଟାକୁ ମୁଁ ପରେ ୟୁଜ୍ କରୁଛି ତାକୁ ମସ୍କା ମାରିବା ବାସ୍ ଏକ୍ଜାକ୍ଟଲି ଯେତେବେଳେ ମୋତେ କିଛି ଦରକାର ଥାଏ ନା ଓ ବେବି ଓ ବେବି ଏଇ ମୁଁ ତା ପାଖରେ ପାଖରେ ମନି ଗିଭ୍ ମି ଭୂମିକା ଦେବଜାନୀ ପୁନମ ଆଣ୍ଡ ଏଲିନା ସେମାନଙ୍କ ଭିତରୁ ଡ୍ୟାଶ ସବୁଠୁ ଅଧିକା ଖାଆନ୍ତି ମୁଁ ତ ଦେବଜାନୀ ଦିଙ୍କ ସାଙ୍ଗେ କାମ କରିନି ମୁଁ ଏଲିନା ସାଙ୍ଗରେ ବି କେବେ କାମ କରିନି ଭୂମିକା ସାଙ୍ଗରେ ଶୋଜ୍ କରିଛି ସେ ଖାଏ ବେସିକାଲି କିଏ ସେମାନଙ୍କ ଭିତରୁ ଆଉ କିଏ ଏଲିନା ପୁନମ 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 ବି ଆଇ ଡୋଣ୍ଟ ନୋ ହାଉ ମଚ୍ ଶି ଇଟ୍ସ ବଟ୍ ସେ ବହୁତ ଇନଷ୍ଟା ଷ୍ଟୋରି ଦିଅନ୍ତି ଖାଇବା ଆମେ ବି ଦିଏ ବଟ୍ ଆମମାନଙ୍କର ଆମାଉଣ୍ଟ ତ ଜଣାଇ ପଡ଼ିଯାଉଛି ଆଇ ଥିଙ୍କ କିଏ ଅଧିକ ଖାଏ ମୁଁ ଆକ୍ଚୁଆଲି ଜାଣିନି ବଟ୍ ମୋତେ ଲାଗେ କି ବୋଧେ ଭୂମିକା ତ ଖାଏ ଆଇ ନୋ ମାନେ ଏମିତି ନୁହେଁ କି ବହୁତ ସାରା ଆମାଉଣ୍ଟରେ ଖାଏ ବଟ୍ ଟିକେ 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 ଛାଡ଼ିକି ତାକୁ ଖାଇବା ଦରକାର ଥାଏ ସେଇଟା ମୁଁ ଜାଣିଛି ବାକି ଆଇ ଡୋଣ୍ଟ ନୋ ଅବାଉଟ୍ ଦାଟ୍ କ୍ୱେଶ୍ଚନ୍ସ ତ ସରିଗଲାଣି ଟୁ ମେକ୍ ଇଟ୍ ସମ୍ ଲାଇକ୍ ସମଥିଙ୍ଗ ମୋର ଫନ୍
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରି ଦଉଛି ଆହୁରି ଏକ୍ସଟ୍ରା ଓକେ ଆଚ୍ଛା ମୁଁ ଗୋଟେ ପଚାରିବି ତମକୁ ମୁଁ ଭାବେ କମ୍ପ୍ଲିଟ୍ ଆଚ୍ଛା ମୁଁ ଗୋଟେ କ୍ୱେଶ୍ଚନ୍ ପଚାରି ଦଉଛି ହେଲା ତମେ ଏତେ ସୁନ୍ଦରୀ କେମିତି ହେଲ କୋଉ ପାଣିରେ ଗଧେଇଥିଲ ମତେ ବହୁତ ଭଲ ଲାଗିଲା ସେ ଗୀତ ମତେ ଏତେ ଫନି ଲାଗେ ଯେତେବେଳେ ଇନଷ୍ଟାଗ୍ରାମରେ ସେ ଯୋଉ କ୍ୱେଶ୍ଚନ୍ ବାଲା ଅପସନ୍ ଥାଏ ନା ସେଇଥିରେ ଲୋକମାନେ ପଚାରନ୍ତି ମାନେ କ୍ୱେଶ୍ଚନ୍ସ ରେ ତମେ ଏତେ ସୁନ୍ଦର କେମିତି ହେଇଛ କୋଉ ପାଣିରେ ଗାଧୋଉଛ ଆରେ ମାନେ କିଛି ସେ ଗୀତଟା ଗାଇଦବା ଓକେ ଆଇ ରିଲି ମାନେ ଇଟ୍ ଇଜ୍ ଅ ନଷ୍ଟାଲ୍ଜିଆ ଜଣା ନାହିଁ ଏତେ ସୁନ୍ଦରୀ କେମିତି ହେଲ କୋଉ ପାଣିରେ ଗାଧୋଉଥିଲ କୋଉ ସାବୁନରେ ମୁହଁ ଧୋଉଥିଲ ତମେ ବଦଳି ଗଲ ଇଶ୍ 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 ବା ନାଇସ୍ ୱେ ଟୁ ଏଣ୍ଡ ଏବେ ତମ ଉପରେ ଷ୍ଟ୍ରାଇକ୍ ଡ୍ୟାଶଙ୍କ ସହ ଚାନ୍ସ ମିଳିଲେ ପ୍ରଜ୍ଞା ହିରୋଇନ୍ ହବା ପାଇଁ ରେଡି ହେଇଯିବେ ବଲିଉଡ ହିରୋଙ୍କ ନାଁ ନେଇପାରିବନି କି ହଲିଉଡ ହିରୋଙ୍କ ନାଁ ନେଇପାରିବନି କି ଟଲିଉଡ ହିରୋଙ୍କ ନାଁ ନେଇପାରିବନି ମାନେ ୟୁ ହାଭ୍ ଟୁ ଓନ୍ଲି ନେମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ସ୍ୱରାଜ ମୋର ବହୁତ ଭଲ ସାଙ୍ଗ ଆଉ ମେବି ଆଇ ୱୁଡ୍ ଲୁକ୍ ଗୁଡ୍ ଇଫ୍ ଆଇ ପେୟର ଅପ୍ ୱିଥ୍ ହିମ୍ ସ୍ୱରାଜ ସୋ ଇଟ୍ ୱୁଡ୍ ବି ଲେଟ୍ ନାଇଟ୍ରେ ତମେ ଡ୍ୟାଶଙ୍କ ସହ ଅଧିକ କଥା ହୁଅ ହୁ ଇଜ୍ ୟର୍ 2 AM ଫ୍ରେଣ୍ଡ ମାଇ ମମ୍ ଅଦର ଟାଇମ୍ ଶୋଜ୍ କଲା ବେଳକୁ ସେ ଶୋଇନଥାଏ ଆଇ ନୋ ତୋ ଚେହେରା ଦେଖିକି ଘରେ ଥିଲାବେଳେ ଘରେ ଥିଲାବେଳେ ଆଚ୍ଛା ଘରେ ଥିଲାବେଳେ ମୋ ବହୁତ ସାଙ୍ଗ ଅଛନ୍ତି ଲୋଭି ଏଇଟା ମୁଁ ପରେ କହିବି ଓକେ ନିଜ ଫର୍ଷ୍ଟ ନାଇଟ୍ରେ ସ୍ୱାମୀଙ୍କ ପାଇଁ ନିଜେ ଗାଇଥିବା ଡ୍ୟାଶ ଗୀତ ଗାଇବ ମୁଁ ପଳଉଛି ଏଇପଟେ ସେ ବାହାରେ ବାଟ ଅଛି କ'ଣ ଖୁସି ହେଲା ପଚାରିକି ଏବେ ଖୁସି କରିଦେବି ଆନ୍ସରଟା କହିକି ବେବି ବେବି ଗାଇଦେବି ଆଉ ତ ଗାଇଲ ଟିକେ ମୁଁ ଟିକେ ଶୁଣେ ଇଟ୍ସ ଅ ଭେରି ଫେଭରେଟ୍ ସଙ୍ଗ ଅଫ୍ ମାଇନ୍ ମଲକା ମଲକା ହଲକା ଏ ମନଟା ଭଲ ଲାଗେ କହି ବେବି ଠୁମକା ଠୁମକା ହାଇ ମୋର ଝୁମକା ଭଲ ଲାଗେ କହି ବେବି ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ତୋଗେ ଟିକେ ଖାଲି ଛୁ ଛୁ ଆମକେ ତୋ ଛବି ଓ ବେବି ଓ ବେବି ଓ ବେବି ଓ ଲୁବି ଓ ଲୁବି ଓ ଲୁବି ଲଭ୍ ୟୁ ଫର୍ ଆଡିଙ୍ଗ ଦଟ୍ ଲାଷ୍ଟ ଲାଇନ୍ ଆଇ ଲଭ୍ ୟୁ ଟୁ ସ୍ୱୟଂ ସତ୍ୟ ବିଶ୍ୱଜିତ ଓ ଆଶୁତୋଷଙ୍କ ଭିତରୁ ଡ୍ୟାଶ ତୁମର ଅଧିକ ଫେଭରେଟ୍ ଆଚ୍ଛା ଡ୍ୟାଶ ତୁମକୁ ଅଧିକ ଚିଡ଼ା ଦିଏ ଏଇଟା ତ ଇଜି ଆଇ ଅଲସୋ ଆଇ ଗେସ୍ ଆଇ ନୋ ଦି ଆନ୍ସର ଆମ ରିଲି ସ୍ୱୟଂ ସତ୍ୟଜିତ ବିଶ୍ୱଜିତ ଆଣ୍ଡ ଆଶୁତୋଷ ସବୁଠାରୁ ଅଧିକା ଏମାନଙ୍କ ଭିତରୁ ଦୁଇ ଜଣ ଲୋକ ମୋତେ ଚିଡ଼ାନ୍ତି ଲାଇକ୍ ବିଶ୍ୱଜିତ ଭାଇ ଇଜ୍ ରିଏଲି ସ୍ୱିଟ ଓକେ ତ ସିଏ ହି ଇଜ୍ ସୋ ହମ୍ବଲ ଏତେ ଏତେ ସ୍ୱିଟ୍ ସେ ଛୁଆବେଳେ ଦେଖନ୍ତି ପ୍ରଜ୍ଞା କଣ କରୁଛୁ ଗୀତଟା ଗାଇଲୁ ଏ ସ୍ୱାଗ ଗ୍ରୁପର କଥା ହେବେ ସେ ଚିଡ଼ିଆ ପର୍ଯ୍ୟନ୍ତ ଯାଏନି ଆଉ କାହା ନା ଥିଲା ସତ୍ୟଜିତ ଭାଇ ସେ ଚିଡ଼ାଏ ସେ ଚିଡ଼ାଏ ବଟ୍ ତା ଠାରୁ ଅଧିକ ସେ ଚତୁର୍ଥ ଲୋକ ଜଣଙ୍କୁ ମୋତେ ଚିଡ଼ାଇଲେ ଆଚ୍ଛା ତ ଯଦି ତମେ ଶୋଲେର ବସନ୍ତୀ ହୋଇଥାନ୍ତ ତେବେ ଡ୍ୟାଶକୁ ଗବର ଭୂମିକାରେ ନବାକୁ ରେକମେଣ୍ଡ କରିଥାନ୍ତ ଆଇ ଥିଙ୍କ ଗବର ରୋଲରେ ହ୍ୟୁମାନ ଭାଇ ବଡ଼ା ଦେଖା ବି ଯାଇଥାନ୍ତେ କେତେ ଆଦମୀ ଥେ କ୍ୱେଶ୍ଚନ ସରିଗଲା ସୋ ନେକ୍ସଟ ପ୍ଲେଟ ଆସିଗଲା ଓକେ ଏଇଟା ତମେ ମାନେ ଫାର୍ଷ୍ଟ ରେଷ୍ଟୁରାଣ୍ଟ ଯୋଉଠି ପ୍ଲେଟରେ ପେପର ଆସୁଛି ଚୁଜ୍ ୱାନ୍ ନୋ ଚିଟିଂ ଓକେ ସିଙ୍ଗର ବୟଫ୍ରେଣ୍ଡ ଅର୍ ରିଚ୍ ହଜବେଣ୍ଡ ନନ୍ ଅଫ୍ ଦିସ୍ ଓକେ ତମେ ପୁରା ବେତାଳା ତାଳ ଭାଳ ନଥିବ ଚଳିବ ଆଉ ସେକେଣ୍ଡ ଅପସନଟା ତ ମାନେ not even under consideration rich husband dakkar nahi poor husband mate mate bas loving husband dakkar loving husband ha romantic song or item song romantic song I knew that eta mu tampe uttar de
कैंडल लाइट डिनर और गॉसिपिंग विद फ्रेंड्स. Gossiping with friends, of course. सही हमें candle light बने दो. सही थी कि भी date को डाक के दबा. सही थी हमने निजे candle लगी candle light. अब सही थी से मतलब कुछ ही सही थी candle लगे ला बेरा अब किच्छ किच्छ देखा ही जीवन में सही थी. वो date आते हो से सही थी side रोस्ते हमें सांगे मंजे उत्पाद मचो तो है. Done. अबे पारी असला मत्ते shoot करी बारो. So shoot your questions. Pushpa Panda as a mother. और पुष्पा पंडा एज एन एक्ट्रेस. ऑफ कोर्स यू आंसर. तो मैं आंसर कर दूं वहां पे पुष्पा पंडा एज मॉमी द ग्रेट. बाबूशान और अमलान बोथ. आई मीन बोथ आर गुड एक्टर्स. आई डोंट नो आई शको आई डोंट वांट माय पत्ता कटिंग एनीवेयर सो बोथ. ओके. हैंग आउट विद फ्रेंड्स और डेट विद बॉयफ्रेंड. Obvious answer. Obvious answer उड़ा कर चाहिए तो सब. हमारे सब खटी पार्टी. खटी पार्टी सब. हाँ. Actually हमें मतलब कुछ ही जहाँ जहाँ को भी हमें date करीबा. First place तो हमें तंगो choose भी है इस लगी ही करीबा को से माने हमारो vibes को match करो तू भी. Good खटी partner हो. Good खटी partner हो वाला कर. सांगो वाला कर भला. एक करोड़ के लिए ये रहा आपके लाइफ स्क्रीन पर सवाल. एडार गोटे रूल अच्छी तुमको पूरा क्विकली आंसर दबार अच्छी रैपिड फायर. ओके तुम्हें जमा भाभी परिबने. अच्छा मुझे तो भाभी भाभी पचास परिबने. तुम्हारा के ही फैन पचारी थी बस सब बड़ो मजेदार प्रश्न. किसी नहीं मतलब लास्ट नाइट ही मुझे शो करने जाइली. मे बी जदि से देखिए तुम खराब लगे बट मत खराब लगे तो मतलब मजा लगे कि ही आस्क्ड कि आज नाच हम तो मत लगे कि मे बी मो आउटफिट लगे गीत गाया नहीं डांस कराया आस मत लगे कि नाच मु नाची नहीं मु गायबी मोर के सॉन्ग रे आ सॉन्ग रे नो सॉन्ग रे यू सॉन्ग रे एबे एक्सप्रेशन दब. अच्छा कुह. ओके मु गाई बे ना मु गाई काय मत को. अरे यू सिंग वेरी वेल. अच्छा अभी जब भी जाके कर दूं जी धीमा धीमा के. रोमांटिक सॉन्ग तो सैड सॉन्ग है. यू सी अरे दैट वाज रियली क्यूट यार. दैट वाज रियली क्यूट. ओके ठीक है. धीमा धीमा खी मीठा मीठा सपना कहे केते कथा की बराती दिन जीउची मोरुची मु दिन राती तो छुआरे खाई तो प्रेम तो प्रेम हाय रे मते मारी देला रे. बस वाह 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 मु भी एक्टिंग कर परबे नी. वाह इट्स टू टफ. लास्ट टाइम केबे माठू माड़ खाइतलो रिसेंटली. सेटा बंद हबा कथा नु हे. सेटा हबा कथा नै. आमे माड़ खाउतले माने मु तो गोटे छुआ तो मोर तो आई रईल ना छुआ मैंने सान भाई भी कि बड़ भाई कुटिया तो मुझे कौन करें बहुत ज्यादा माड़ लगे. बहुत ज्यादा माड़ लगे. हाँ मैंने वी बोथ फाइट ईच अदर मैंने एबे से हीगला मैंने जमी आम दिज एक दूसरे ड्रेस एक्सचेंज करके पिंधुचु तो सेमती एवं एक दूसरे को माड़ पिटा भी कर लाइक बेस्टीज. ओके दादा कौन होता ना बिचरा तार एत बल नहीं खाई मोर टे एनर्जी अधिक आसीगला तो मुझे कौन करती मारू मारू ता हाथा जोर से मोड़ दे राग आस कौन कर गोटे टाइम पर पूरा एमती पूरा बुद्ध भाया बसी जाइए
ତାପରେ ମୁଁ ପୁରା ଡରି ଯାଇଛି, ମୁଁ ପୁରା ତାକୁ ଏମିତି ଦେଖୁଛି। ସେ କ'ଣ କହିଲା, ଆଖି ଫିଟେଇଲା, ମୋ ଚୁଟି ଧରିଲା, ମତେ ଲୁହେଇଲା, ଧୁମ୍ ଧୁମ୍ ଧୁମ୍। ମୁଁ କିଛି କହୁନି, ଥ୍ୟାଙ୍କ ୟୁ ବେବି, ତୋର ମୋର ସମ୍ପର୍କ ସେମିତି ନୁହଁ। ୱି ଆର୍ ଲାଇକ୍ ମାନେ ଏମିତି ଧୁମ୍ ଧୁମ୍ ବାଲା ନୁହଁ, ବାକି ଅନୁଭା ଯଦି ତୁମକୁ କେହି ନୋଟିସ୍ କରୁନି, ତିନିଟି ଜିନିଷ ତମେ କ'ଣ କରିବ? ମୁଁ ବହୁତ ଖୁସି ହେବି, କାହିଁକି ବେଳେବେଳେ ଲାଗେ କି ଧର ମୁଁ ଗୋଟେ ଫିଲ୍ମ ଥିଏଟରରେ ମୁଭି ଦେଖିବାକୁ ଯାଇଛି, ମୁଁ ଗୋଟେ ଚକାମାଣ୍ଡି ପକେଇକି ପପକର୍ନ ଖାଉଛି, କିଏ ଗୋଟେ ଭାବିବ ଆରେ ହିରୋଇନ୍ ହେଇକି ଏମିତି ବସିଲାନି, ଚକାମାଣ୍ଡି ପକେଇ ବସିଛି। ସୋ ନୋଟିସ୍ ନ କଲେ ଭେରି ଗୁଡ୍। ମୁଁ ତିନିଟା ଜିନିଷ କରିବି, ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ଆଉ ବହୁତ ବହୁତ ଖୁସି ହେବି। ତୁମ ଲଭର୍ଙ୍କ ଲେଟ୍ ନାଇଟ୍ରେ କୋଉ ଫିଲ୍ମ ଦେଖିବାକୁ ଚାହିଁବ? ଜଜମେଣ୍ଟାଲ ହେ କ୍ୟା? ଆରେ ଆକ୍ଚୁଲି ମୁଁ ଅଧା କହିଲି, ତମ ଲଭର୍ଙ୍କର, ତମ ଲଭର୍ ହିରୋ କି? ନାଇଁ ନାଇଁ, ଲଭର୍ ଆଜ୍ ଇନ୍ ମୋର, ମତେ ଲାଗୁଛି ମୁଁ ଭଳି ରାଜକୁମାର ରାଓ ସହିତ ତମର କିଛି ଗୋଟେ ଅଛି। ନାଇଁ ସେମିତି ନାଇଁ, ବିକଜ ମୁଁ ସେ ଫିଲ୍ମଟା ମୋର ବେଟର ହାଫ୍କୁ ଦେଖେଇକି କହିବାକୁ ଚାହିଁବି କି ଜଜମେଣ୍ଟାଲ ହେ କ୍ୟା, ଡୋଣ୍ଟ ବି। ସୁନ୍ଦରୀ ଝିଅ ହେବାର ଦୁଇଟି ବଡ ଫାଇଦା? ଥ୍ୟାଙ୍କ ୟୁ ଫାର୍ଷ୍ଟ ଅଫ୍ ଅଲ୍ ଇଫ୍ ୟୁ ଆର୍ ଆସ୍କିଙ୍ଗ ମି ଦାଟ କ୍ୱେଶ୍ଚନ୍, ତା ମାନେ ଏଇଟା ମୋ ପାଇଁ କମ୍ପ୍ଲିମେଣ୍ଟ। ଯେତେବେଳେ ମତେ କିଛି ଦରକାର ଥାଏ ମୁଁ ଏମିତି ପପି ଆଇସ୍ ବନେଇବି, ଯେମିତିକି ଧର ଏବେ ମୁଁ କହିବି ୱେଟର୍ ଭାଇନାଙ୍କୁ ମତେ କ'ଣ ଗୋଟେ ଦରକାର, ଆଣ୍ଡ ସେଇଟା ସେ ଆଭେଲେବଲ୍ ନଥିବ, ମତେ ବାହାରୁ କିଣିକି ନେଇ। ଓକେ ଓକେ, ଏଇଟା ଗୋଟେ ଏଇଟା ମୁଁ ଜାଣିଛି, ଆଉ ଏଥିରେ କିଛି ଏମିତି ଆଉ କନିଂ ଆଉ କିଛି ଅଲଗା କ୍ଲେଭର ଆନ୍ସର ୟାଠୁ ଅଧିକ ଲୁବି ଦେଇ ପାରିବି? ଏଇଟା କ୍ଲେଭର ନୁହେଁ, ଏଇଟା ୟୁଜ୍ ଏଇଟା ୟୁଜୁଆଲି ସମସ୍ତେ, ଦିସ୍ ଇଜ୍ ହାଉ ୟୁ ଆର୍। ଆସିଗଲା ଥାର୍ଡ ପ୍ଲେଟ୍, ଆଉ ଏଇଟା ଗୋଟେ ଆସିଛି କ୍ୟୁ କାର୍ଡ, ୟେସ୍ ଆଉ ଅନ୍, ୟେସ୍ ଆଉ ଅନ୍, ପାରି ଅର୍ ନୋ, ୟେସ୍ ନୋ ରେ ଆନ୍ସର କରିବାର ଅଛି। ଓକେ, ଆମ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ତମକୁ ପ୍ରେମ ପ୍ରସ୍ତାବ ଦେଇଛନ୍ତି, ଅନ୍ ନୋ? ଅନ୍ତରା ଅସୀମା ଓ ଅର୍ପିତାଙ୍କ ପାଇଁ ସିକ୍ରେଟ ଜେଲସି ଅଛି? ଭାବି ସ୍ୱାମୀ ବେସୁରା ହେଲେ ତାଙ୍କୁ ଛାଡ଼ପତ୍ର ଦେଇଦେବି? ଫର୍ଷ୍ଟ ପ୍ଲେସ୍ ତ ଆଇ ଡୋ ନଟ୍ ବିଲିଭ୍ କି ସମସ୍ତେ ସ୍ୱରରେ ଗାଇପାରିବେ, ସ୍ୱରରେ ଗାଇପାରିବେ ଲାଇକ୍। ଅନେକ ଲୋକ ବ୍ୟକ୍ତିଗତ ସମ୍ପର୍କ ଦେଖେଇ ରେମ୍ୟୁନେରେସନ କମ୍ ଦିଅନ୍ତି, ହ୍ୱିଚ୍ ଇଜ୍ ଫାଇନ୍, ବିକଜ୍ ଆମେ ତାଙ୍କୁ ଆଲାଉ କରୁ, ଆମର ସେତିକି ବଣ୍ଡିଂ ଥାଏ ବୋଲି କରୁ, ଅପ୍ ଟୁ ଅସ୍ ନା। ଫିଲ୍ମ ୱାର୍ଲ୍ଡରେ ଫେକ୍ ଫ୍ରେଣ୍ଡ୍ସ ଅଧିକ ଓ ରିଅଲ୍ ଫ୍ରେଣ୍ଡ୍ କମ୍ ମିଳିଛନ୍ତି? ଦେଖ ଛଳ ଛଳ ଆଖିରେ ଲୁହ ବାହାରିଗଲାଣି ଝିଅର, ଏମିତି କ'ଣ ତମେ କ୍ୱେଶ୍ଚନ୍? ମତେ ଡର ଲାଗୁଛି ଏବେ ଲୁବି ପାଇଁ କ'ଣ କ୍ୱେଶ୍ଚନ୍ ଥିବ। ଯଦି ତୁମ କ୍ରଶ୍ ବ୍ରାକେଟ୍ରେ ଟିଚର୍ ତୁମକୁ ବାହା ହେବାକୁ ପ୍ରପୋଜ୍ କରିଥାନ୍ତେ, ତୁମେ ତୁମେ କିଛି ହଁ ମାରିଥାନ୍ତ? ମାନେ ଇଜ୍ ଦେୟାର୍ ଏନି ପ୍ରବାବିଲିଟି ତୁମେ ହଁ କହିଥାନ୍ତ? ଏବେ ତୁମେ ଜଣଙ୍କୁ ଡେଟ୍ କରୁଛ, ଆଇ ଆଇ ୱାଣ୍ଟ ଟୁ ନୋ ଦିସ୍, ବାହାଘର ପରେ ସ୍ୱାମୀଙ୍କୁ ରୋଷେଇ ଓ ଘର କାମ କରେଇବାକୁ ଯୋଜନା ଅଛି? ମାନେ 50-50, ମୁଁ 50 କରିବି। ଷ୍ଟାକେଡ୍ ହେବା ପରେ ବି ତମକୁ ଫିଲ୍ମି ରାଜନୀତିର ଶିକାର ହେବାକୁ ପଡ଼ିଛି, ଫିଲ୍ମ କଲାବେଳେ ଅଧିକା ହିରୋଙ୍କ ସହ ମନାନ୍ତର ହୁଏ? ଅଧିକ ହିରୋଙ୍କ ସାଙ୍ଗେ ହୁଏନି, ନୋ, ଷ୍ଟିଲ୍ ୟୁ କ୍ୟାନ୍ ସେ ୟେସ୍ ସମଟାଇମ୍ସ, ଭେରି ଲେସ୍, ଭେରି ରେୟରଲି, ଭେରି ଭେରି ରେୟରଲି, ନୋ ଟକ୍ ଓନ୍ଲି ଆକ୍ଟ, କଥା ହୁଏନି ମାନେ ଆମେ ବୋଧେ ବହୁତ କଥା ହେଇଗଲେ ସେ ଆକ୍ଚୁଆଲି ଡିରେକ୍ଟର ଭାବିଲେ କି ଏତେ କଥା ହେଉଛନ୍ତି ଛଅଗୁଡ଼ାକ ମୁଁ ଆଜି ଲଗେଇ ଦିଅ।
ମୁଁ ମାନେ ଗୋଟେ ଫିଲ୍ମ ନା ନା ଏଇଟା ମ୍ୟାମ୍ ତମ ଫିଲ୍ମ ଗାଉଥିଲି ଗୀତ ଆମେ କଥା ହଉଥିଲେ ତମର ଫାର୍ଷ୍ଟ ଫିଲ୍ମ ବିଷୟରେ ଭୁଲିଗଲି ଏବେ ସାଙ୍ଗେ ସାଙ୍ଗେ ହଁ ମୁଁ ଚାରିଟା ୱାର୍ଡ ଥାର୍ଡ ୱାର୍ଡ ମୁଁ ଆଚ୍ଛା ପାଗଳ ପାଗଳ ପ୍ରେମୀ ମୁଁ ମୁଁ ପ୍ରେମୀ ମୁଁ ପାଗଳ ନା ଆକ୍ଚୁଆଲି ଦିଶୁନି ଓକେ ଓକେ ନୂଆ ଫିଲ୍ମ ହିନ୍ଦୀ ଫିଲ୍ମ ଆଚ୍ଛା ହିନ୍ଦୀ ଫିଲ୍ମ ପ୍ୟାର ଆମେ ସମସ୍ତେ ହମ୍ ସବ୍ ହମ୍ କ୍ୟା ହମ୍ ତୁମ୍ କ୍ୟା ଓକେ ଫୋର୍ ୱାର୍ଡ୍ସ ଲଡ଼କି ହିରୋଇନ୍ ମାଧୁରୀ ଦେଖିବେ ଆଚ୍ଛା ଓକେ ହିରୋ ସଲମାନ ଖାନ୍ ସଲମାନ ଏମିତି ଚାଲେନି ପ୍ଲିଜ୍ ଚାରିଟା ୱାର୍ଡ ମାଧୁରୀ ଦେଖିବେ ସଲମାନ ଖାନ୍ ହମ୍ ତୁମ୍ହାର ଓ ହମ୍ ଆପକେ ହେଁ କୌନ୍ ସେଇଟା କରିଦେଇଥାନ୍ତି ଷ୍ଟାର୍ଟିଂରେ ଓକେ ओके हिंदी ना उड़िया हिंदी ऋतिक हीरोइन दी जाना चंदी हीरो भी दी जाना चंदी अच्छा बोले चोड़िया से कभी खुशी कभी गम डैब कर दो चल गोटे ହିରୋଇନ୍ ହିରୋଇନ୍ ସପୋଜ୍ ଟୁ ବି ଲାଇକ୍ ଦିସ୍ ହିରୋଇନ୍ କ୍ୟାନ୍ ବି ଲାଇକ୍ ଦିସ୍ ଲଡ଼ୁ ବୁମ୍ର ବୁମ୍ର ପ୍ରେସି ସିଦ୍ଧ ଓକେ ହଁ ହିରୋ ସଲମାନ ଖାନ୍ ଡଜନ୍ ୱାକ୍ ଲାଇକ୍ ସେକେଣ୍ଡ ହିରୋ ଆଚ୍ଛା ଦୁଇଟା ହିରୋ ଅଛନ୍ତି ଗୋଟେ ସଲମାନ ଖାନ୍ ଆଉ ଗୋଟେ ଚାରିଟା ୱାର୍ଡ କହିଥିଲା ଆଗ ସୁଇମିଂ ଫାର୍ଷ୍ଟ ୱାର୍ଡ ତେରନା ସେକେଣ୍ଡ ୱାର୍ଡ ପ୍ୟାର ହାର୍ଟ ଦିଲ ସଲମାନ ଖାନ ଦିଲ ହମ ଦିଲ ମେ ତେରତେ ହମ୍ ଦିଲ୍ ମାନେ ହମ୍ ଦିଲ୍ ତ ଫାର୍ଷ୍ଟ ୱାର୍ଡ ହମ୍ ସେକେଣ୍ଡ ୱାର୍ଡ ଦିଲ୍ ହମ୍ ଦିଲ୍ ଦେଇ ଚୁକେ ସନମ୍ ଚୁକେ ସନ ମୁଁ ଏମିତି କହିଲି ମୁଁ ଏମିତି ହମ୍ ଦିଲ୍ ମେ ତେର ଓକେ ଚଲୋ ଦେଖା ହବ ପୁଣି କେବେ ନେକ୍ସଟ ଟାଇମ୍ ପକା ପୁଣି ଏଇ ଶୋରେ ପୁଣି ଏଇ ଟାଇମ୍ ସେମ୍ ଚ୍ୟାନେଲ୍ ବି ନାଇଁ ଆଣ୍ଡ ଷ୍ଟିଲ୍ ଆମେ ପ୍ଲାନ୍ କରିବା କେବେ ବଟ୍ ଆଟ୍ଲିଷ୍ଟ ଏବେ ତ ସାୟୋନାରା ओके चलो बाय बाय मस्त डायरेक्टर साहब खाना दो अच्छा एडा का हाथ रे खाई ली ओए भाई ना एक पटे आसीबे आउ मोरो कैमरा को ब्लॉक करबेनी नले मो सुंदर मोटा देखा जीवनी किचड़ पियार अछि हमको नाही नाही अबे ଯେମିତି ମୋଇତ କୋଲ୍ଡ ଡ୍ରିଙ୍କ ବୋଇତ ବୋଇତ ବନ୍ଧାଣ ମୋହିତ ଆରେ ସେ
मुहरे पानी लुमी मो मुहरे पानी पड़ा हमर एतरे किछु बारु छि ना हमे कहि गपु छु किछि पड़िला भले समीर भाई कहिबे नेक्स्ट टाइम दीटा सांगाओ आनी बिनी